ଏଠାକୁଲେ ତମେ ବଡ଼ ଦେଉଳରେ ଏତେ ବ୍ୟସ୍ତ ରହୁଛ ଯେ ଉଠିକି ଯାଇପାରୁନ। ସାରା ଜଗତ କଥା ଚିନ୍ତା କଲି ରାତିରେ ବି ଶୋଉନ। ଟିକେ ଅଇନାଳେ ମୁହଁ ଦେଖନି, କଳ କାଠ ପଡ଼ିଗଲାଣି। ଟିକେ ବି ଯତ୍ନ ନଉନ। ଏଠାକୁଲେ ଗୋଟେ କାମ କରୁନ, ଲୁଚିକି ଦିନେ ଆମ ଘରକୁ ପଳେଇ ଆସ, ଟିକେ ରେଷ୍ଟ ନବ। ଆମ ଘରେ ସିନା ଷାଠିଏ ବୋଉଟା ନାହିଁ, ହେଲେ ଟଙ୍କା ଟଣେ ଆଣି ଅଛି। ଆମ ଘରେ ସିନା ଅଭଡ଼ା ନାହିଁ, ହେଲେ ଗୁଦ ଗଦା ଅଛି। ଖାଇ ପିଇ ଟିକେ ଶାନ୍ତିରେ ଶୋଇପଡ଼ିବ। ଆଉ ମୁଁ ତୁମକୁ ଟିକେ ମୋଡ଼ିଦେବି। ଯଦି ବଳ ପଣ୍ଡା ଆସି ଯଦି ଖୋଜନ୍ତି, ମୁଁ କହିବି ଆମ ଆଡ଼କୁ କେହି ଆସିନାହାନ୍ତି।